ଆଜି ଛାତ ଉପରେ ବସିକି କ'ଣ ବନଉଛି ଜାଣିବାକୁ ହେଲେ ଭିଡ଼ିଓଟାକୁ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ କାହ୍ନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ରେସିପି ବ୍ଲଗ। ଯାହା ସବୁ ବି ଦରକାର ହବ, ସେ ସବୁକୁ ମୁଁ ଧରିକି ଛାତ ଉପରୁ ପଳେଇ ଆସିଥିଲି। ପ୍ରଥମେ ଗୋଟେ ଜାଗାରେ ଟିକେ କ୍ଷୀର ନେଇଗଲି, ସେଇଥିରେ 2 ଚାମଚ ଚିନି ପକେଇଦେଲି। ତାପରେ ସେଇଥିରେ ଟିକେ ମୁଁ ତେଲ ଦେଇଦେଲି। ତାପରେ ମୁଁ ଟିକେ ହାଫ ଚାମଚ ଲୁଣ ଦେଇଦେଲି। ଅଧା ଲୋକ ତ ଗେସ୍ ବି କରିସାରିବେଣି ମୁଁ କ'ଣ। ତାପରେ ଟିକେ ଭିନେଗାର ଦେଇଦେଲି। ତା ସହ ମୁଁ 5 ବଡ ଚାମଚ ମଇଦା ନେଇଗଲି ଆଉ ସେଇଥିରେ ଗୋଟେ ବଡ ଚାମଚ ଅମୁଲ ପାଉଡର ଦେଇଦେଲି। ଆପଣ ମାନେ ଜାଣିପାରିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ ମୁଁ କ'ଣ ବନଉଛି। ଟା ଟିକେ ଅଧିକ ବହଳିଆ ଦେଖାଯାଉଥିଲା, ସେଇ ଯୋଉ ମୁଁ ଆଉ ଟିକେ କ୍ଷୀର ଦେଇକି ମିଶେଇ। ହାଲକା ବର୍ଷା ପାଗ ଉଠେଇଦାରୁ ସେଇ ଯୋଉ ମୁଁ ଟିକେ ଛାତ ଉପରେ ଆଜି ରେସିପି ବନଉଛି। ଖାଇବା ସୋଡା ହାଫ ଚାମଚ ଆଉ ବେକିଂ ପାଉଡର ପୁରା ଫୁଲ ଚାମଚ ଦେଇକି ଭଲ ଭାବରେ ମିଶେଇ ଦେଲି। ଆଉ ଚାଲନ୍ତୁ, ଏବେ ତଳକୁ ଯିବା। ଗୋଟେ ବାଉଲକୁ ତେଲରେ ଭଲ ଭାବରେ ଗ୍ରୀସ୍ କରି ନେଇଥିଲି ଆଉ ସେଇଥିରେ ବ୍ୟାଟର ଟାକୁ ଦେଇଦେଲି। ଆଗରୁ ଗୋଟେ କଡେଇକୁ ମୁଁ ପୂର୍ବରୁ ପ୍ରି ହିଟ୍ ହବାକୁ ରଖିଦେଇଥିଲି, ତ ସେଇଥିରେ ମୁଁ 20 ମିନିଟ୍ ପୂର୍ବରୁ ଜମାରୁ ବି ଖୋଲିବି। 20 ମିନିଟ୍ ପରେ ମୁଁ ଗୋଟେ ଛୁରୀ ପୁରେଇକି ଦେଖିଲେ ତ ଛୁରୀଟା ପୁରାପୁରି ସଫା ଥିଲା, ତା ମାନେ କେକ୍ଟା ପୁରା ରେଡି। ଆପଣମାନେ ବି ଏମିତି କେକ୍ ଘରେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ ଖାଇବା। ଘରେ ତ ନିହାତି ଟ୍ରାଏ କରନ୍ତୁ, କିନ୍ତୁ ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ମୋତେ ଟିକେ ଫଲୋ କରିଦେଇକି, ଏଇ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେଇକି, ଗୋଟେ ବଢ଼ିଆ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।